ଭାରତ ପାଇଁ ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବେନି ଅଧିନାୟକ ରୋହିତ ଶର୍ମା। ବର୍ତ୍ତମାନ 50 ଓଭର ବିଶିଷ୍ଟ ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ସମାପ୍ତ ହୋଇସାରିଛି ଏବଂ ଭାରତୀୟ ଅଷ୍ଟ୍ରେଲିଆ ଠାରୁ ପରାଜୟ ଭୋଗି 140 କୋଟି ଭାରତୀୟ ଖେଳାଳିଙ୍କ ଆଶା ଏବଂ ଆକାଂକ୍ଷା ଭାଙ୍ଗିଛି ରୋହିତ ବାହିନୀ। ତେଣୁ ରୋହିତ ଶର୍ମା କ୍ରିକେଟ୍ ଜଗତରୁ ଅବସର ନେବା ପାଇଁ ପଦକ୍ଷେପ ନେଇଛନ୍ତି। ତା ପୂର୍ବରୁ ଚାଲନ୍ତୁ ଜାଣିବା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି ଟ୍ୱେଣ୍ଟି ସିରିଜ୍ ବିଷୟରେ। 2022 ନଭେମ୍ବର ମାସରେ ଭାରତ ଟି ଟ୍ୱେଣ୍ଟି ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡଠାରୁ ପରାଜିତ ଭୋଗିଥିଲା। ସେବେଠାରୁ ରୋହିତ ଶର୍ମା ଆଉ ଟି ଟ୍ୱେଣ୍ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତର କମାଣ୍ଡ ସମ୍ଭାଳୁଛନ୍ତି। ଏବେ ହାର୍ଦ୍ଦିକ ସ୍ଥାୟୀ ଭାବେ ଟି ଟ୍ୱେଣ୍ଟିରେ ଭାରତର ନେତୃତ୍ୱ ନେବେ, କାରଣ ରୋହିତ ଆଉ ଟି ଟ୍ୱେଣ୍ଟିରେ ଭାରତ ପାଇଁ ନଜର ଆସିବାର ସମ୍ଭାବନା ନଥିବା ସ୍ପଷ୍ଟ ଜଣାପଡ଼ିଛି। 36 ବର୍ଷିଆ ରୋହିତ ଶର୍ମା ଭାରତ ପାଇଁ 148 ଟି ଟ୍ୱେଣ୍ଟି ଖେଳିଥିବା ବେଳେ 3853 ରନ୍ କରି 140 ଷ୍ଟ୍ରାଇକ୍ ରେଟ୍ରେ ସେ ରନ୍ କରିବା ସହ 4 ରେକର୍ଡ ଶତକ ମଧ୍ୟ ହାସଲ କରିଛନ୍ତି। ବିସିସିଆଇର ସୂଚନା ଅନୁଯାୟୀ କୁହାଯାଉଛି ଯେ ରୋହିତ ଶର୍ମା ଟି ଟ୍ୱେଣ୍ଟି ଖେଳିବା ନାହିଁ ବୋଲି ଖବର କୌଣସି ନୂଆ ନାହିଁ। ସେ ବିଶ୍ୱକପ୍ ଉପରେ ଫୋକସ୍ କରିଥିଲେ। ଏ ସମ୍ପର୍କରେ ସେ ଚୟନ କମିଟି ଅଗ୍ରଗରଙ୍କ ସହ ବିସ୍ତୃତ ଭାବେ କଥା ହୋଇଛନ୍ତି। ସେ ନିଜ ଆଡ଼ୁ ଟି ଟ୍ୱେଣ୍ଟି ଠାରୁ ଦୂରେଇ ରହିବେ ବୋଲି ଅଜିତଙ୍କୁ ଜଣାଇଥିଲେ। ଏହା ସମ୍ପୂର୍ଣ୍ଣ ଭାବେ ରୋହିତଙ୍କ ନିଷ୍ପତ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ରୋହିତ ଟି ଟ୍ୱେଣ୍ଟି ଖେଳୁନଥିବାରୁ ଏବେ ସୁମନ ଗିଲ, ଯଶସ୍ୱୀ ଜୈସଲ, ଇଶାନ କିଶାନ ଏବଂ ଋତୁରାଜ ଗାଏକ୍ୱାଡ ଦଳର ଓପନର ବ୍ୟାଟର ଭାବେ ଉଭା ହୋଇଛନ୍ତି। ଏମାନେ ଆଇପିଏଲ୍ରେ ନିଜର ଦକ୍ଷତାର ପରିଚୟ ଦେଇସାରିଛନ୍ତି। ଯଦି ଏହି 4 ଯୁବ ବ୍ୟାଟର ଭଲ ପ୍ରଦର୍ଶନ କରିବେ ନାହିଁ, ତାହେଲେ ବିଶ୍ୱକପ୍ ବେଳକୁ ବିସିସିଆଇ ପୁଣି ଥରେ ରୋହିତଙ୍କୁ ନିଜର ନିଷ୍ପତ୍ତି ଉପରେ ବିଚାର କରିବାକୁ କହିପାରେ। December 2023 March 2024 ମଧ୍ୟରେ ଭାରତ 7 ଟେଷ୍ଟ ମ୍ୟାଚ୍ ଖେଳିବ। ତେଣୁ ରୋହିତ ଶର୍ମା ରେଡ୍ ବଲ୍ କ୍ରିକେଟ୍ ଉପରେ ଅଧିକ ଫୋକସ୍ କରିବାକୁ ଚାହୁଁଥିବା କୁହାଯାଉଛି। 2025 ଯଦି ଭାରତ ବିଶ୍ୱ ଟେଷ୍ଟ ଚମ୍ପିଅନସିପ୍ ଫାଇନାଲକୁ ଯାଉଛି, ତାହେଲେ ଏହାର ନେତୃତ୍ୱ ମଧ୍ୟ ରୋହିତ ଶର୍ମା ନେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ଭାରତ ବିଶ୍ୱକପ୍ର ପ୍ରତିଶୋଧ ନେଇପାରିବ କି ନାହିଁ? ଯଦି ଭାରତକୁ ଟି ଟ୍ୱେଣ୍ଟିରେ ଚମ୍ପିଅନସିପ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।